ଯେତେବେଳେ ତ ପାଖରେ ଥିଲା ସେତେବେଳେ ତା ମହତ ବୁଝିଲୁନି। କେତେ ସେ ଯେତେ ରିକ୍ୱେଷ୍ଟ କରିଥିଲା ନା, ଏବେ ଭାବିଲେ ଆଉ କଣ ହବ। ଗୁଡୁ ମୋ କଥା ଟିକେ ଶୁଣ। ତତେ କହିଥିଲି ନା ତୋଠାରୁ ଭଲ ଝିଅ ମତେ ମିଳିଯାଇଛି, ତୁ ତୋ ବାଟରେ ଖୁସିରେ ରହ ନା। କାନ୍ଦିବୁ ତ ସେଇ ଦିନ ଯୋଉଦିନ ତୋର ମୁଁ ମନେ ପଡି ଏ ଦୁନିଆ ଲୋକଙ୍କୁ କହିକି ଗୋଟେ ପାଗେଳି ଥିଲା, ବଳ ତୋରି ପାଇଁ ପାଗେଳି ଥିଲା। अरे तू इटी बसु हाँ सोनी सिटी आ गोटे पुओ सह गपुची मिछ कहूनु तो मु तो सांग तते मिछ कहबी लुड़ा नहीं आओ तो प्रेम